ଦେଖ ଭାଇ, ଜୀବନ ବିଷୟରେ ପଦେ। ଜୀବନଟା ବହୁତ ଛୋଟ। ଲୋକ କହିବେ, ଛୋଟ? 50-60 ବର୍ଷ, 70 ବର୍ଷ, 80 ବର୍ଷ ତମକୁ ଛୋଟ ଲାଗୁଛି? ମୁଁ ମାନେ ଭାଇ, 50-60 ବର୍ଷ ଛୋଟ ନୁହଁ। କିନ୍ତୁ ଗୋଟେ କଥା ଚିନ୍ତା କରିକି ଦେଖ, ଆଜିକାଲିକା ସମୟରେ ଆମେ 100 ୟା 200 ଟଙ୍କା ଦେଇ ମଧ୍ୟ ଯଦି କୌଣସି ଜିନିଷ କିଣନ୍ତି, ତାର ୱାରେଣ୍ଟି ଆଉ ଗ୍ୟାରେଣ୍ଟି ଥାଏ। କିନ୍ତୁ ଜୀବନଟା ଏତେ ମୂଲ୍ୟବାନ ହେଇ ମଧ୍ୟ ଭଗବାନ ତାର ୱାରେଣ୍ଟି ୟା ଗ୍ୟାରେଣ୍ଟି ଦେଇନାହାନ୍ତି। ତ କେହି ଜାଣିନାହାନ୍ତି କି ଏ ସଂସାରରେ କାହାର କେତେ ଦିନ। ଲୋକ ଜନ୍ମ ହେଇ ମରିଯାଉଛନ୍ତି, କିଏ ଜନ୍ମ ହେବା ପୂର୍ବରୁ ମରିଯାଉଛି, କିଏ ଜନ୍ମ ହେବାର କିଛି ଦିନ ପରେ ମରିଯାଉଛି, କିଏ ଜନ୍ମ ହେଇକିରି 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ତ ଏଠି କିଏ କେତେ ଦିନର ଅତିଥି ବା ମେହମାନ, ଏଠି କେହି ଜାଣିନାହାନ୍ତି। ତ ଭାଇ, ଲାଇଫଟା ବହୁତ ଛୋଟ। ତ ଲୋକ କ'ଣ କହିବେ, ମୁଁ ଲୋକ କ'ଣ ଭାବିବେ, କ'ଣ କହିବେ, ସେସବୁ କିଛି ଚିନ୍ତା କରନି। ଲାଇଫଟା ତମର, ତମ ହିସାବରେ ତୁମେ ବଞ୍ଚ। ଯେମିତିକି ମରିବା ସମୟରେ ଏମିତି ମନକୁ ଚିନ୍ତାଧାରା ନ ଆସେ କି ଖାସ୍ କାସ୍ ମୁଁ ଏ କାମଟା କରିଦେଇଥାନ୍ତି, କାସ୍ ଏ ଜିନିଷଟା ମୁଁ ଖାଇପାରିଥାନ୍ତି, କାସ୍ ଏ ଜାଗାକୁ ମୁଁ ବୁଲିବାକୁ ଯାଇପାରିଥାନ୍ତି। ଏମିତି ଯେମିତି କୌଣସି କଥା ଅଧୁରା ନ ରହିଯାଏ। ତ ଭାଇ, ବଞ୍ଚି ଥାଉ ଥାଉ ତମ ସାମର୍ଥ୍ୟରେ, ତମ ଦକ୍ଷତା ହିସାବରେ ଯାହା କିଛି କରିବା ପାଇଁ ସମ୍ଭବ, ତୁମେ କର। ଯଦି କିଛି ଖାଇବାର ଇଚ୍ଛା ଅଛି, ତ ଭାଇ ଖାଅ। ଯଦି କୌଣସି ଜାଗା ବୁଲିବାକୁ ଯିବାର ଇଚ୍ଛା ଅଛି, ତ ଯାଅ। ଯଦି କାହାକୁ କିଛି ମନ ଖୋଲି କହିବାର ଅଛି, ତ ଭାଇ କୁହ। କିଏ ଜାଣେ, ଏ କଥା କହିବା ଆଗରୁ ବା ତୁମେ ଭାବିଥିବା ସ୍ୱପ୍ନ ପୂରଣ ହବା ଆଗରୁ ତମେ ଏ ଦୁନିଆରେ ହିଁ ନଥାଅ। କାହିଁକି ନା ଜୀବନଟା ପୁରା ପାଣି ଫୋଟକା, ଆଜି ଅଛି କାଲି କି ନାହିଁ।